নমস্কার, ପିଲାମାନେ ନିଜ ମୋବାଇଲରେ କେମିତି ପିଜିଏଫ୍ରାନ୍ସ ରେଜଲ୍ଟ ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ କହି ରଖିବା, ଯାହାଦ୍ୱାରା ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ନିଜ ମୋବାଇଲରେ ଚେକ୍ କରିବେ। ତା ସହିତ ନିଜର ପିଲାମାନେ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାମ୍ନାରେ ଦେଖିପାରିବେ ଏଇ ଟାଇପ୍ର ସିପିଇଟି ଏଣ୍ଟ୍ରାନ୍ସ 2024 ଏଭଳି ଭାବରେ। ତ ସେଠି ଆମର ଗୋଟେ ନୂଆ ସେକ୍ସନ୍ ତୁମର ଆଡ୍ କରାଯିବ, ଯେଉଁଠି ଦେଖିପାରୁଥିବ ଷ୍ଟେଟ୍ ୱାଇଡ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତା ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ତୁମେ ଏଇ ଟାଇପ୍ର ଦେଖିପାରିବ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତ ଏଠି ତୁମକୁ ପି ଜି ଆଡ଼ମିସନ୍ ସବଜେକ୍ଟ ତୁମକୁ ସିଲେକ୍ଟ କରିବାକୁ ପଡ଼ିବ ଏବଂ ତୁମର ଶୋ ବଟନ୍ ଉପରେ କ୍ଲିକ୍ କରିବ। ତାହେଲେ ତୁମର ପର୍ଟିକୁଲାର ଅନର୍ସର ଦେଖିପାରିବ ମେରିଟ୍ ଲିଷ୍ଟଟା, ଠିକ୍ ଅଛି। ଯଦି ତୁମେ କ'ଣ କରିବ ନା କେବଳ ତୁମର ଶୋ ବଟନ୍ ଉପରେ କ୍ଲିକ୍ କରିଦେଉଛ, ତାହେଲେ ଟୋଟାଲି ସବୁ ପିଲାଙ୍କର ଡିଟେଲ୍ସଟା ପାଇଯିବ, ତୁମର କେତେ ପିଲା କ'ଣ ଏକ୍ଜାମ୍ ଦେଇଛନ୍ତି, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ସେଇଟାକୁ କୁହାଯିବ, ଠିକ୍ ଅଛି। ବର୍ତ୍ତମାନ ଆମେ ତୁମର ଗୋଟେ ସବଜେକ୍ଟର କରିକି ଦେଖେଇବା, ହଲ୍ ଟିକେଟ୍ ନମ୍ବର ଏଣ୍ଟ୍ରି କରିକି ଏବଂ ପିଲାର ପରେ ଡିଟେଲ୍ସ ଆସୁଛି କ'ଣ କ'ଣ ଆସୁଛି ସବୁଗୁଡ଼ାକ ଦେଖିବା। ଦେଖ, ମୁଁ ଏଠି ସିଲେକ୍ଟ କରିନେଲି ବଟାନୀ ପି ଜି ଆଡ଼ମିସନ୍ ସବଜେକ୍ଟରେ, ଏଠି ହଲ୍ ଟିକେଟ୍ ନମ୍ବରଟା ଏଣ୍ଟର କରିଦେଲି, ଠିକ୍ ଅଛି। ଏଣ୍ଟର କରିକି ଶୋ ବଟନ୍ ଉପରେ କ୍ଲିକ୍ କରିଦେଲି। ଯଦି ହଲ୍ ଟିକେଟ୍ ନ ଏଣ୍ଟର କରିବି, କେବଳ ବଟାନୀ ଦେଇଦେବି, ଦେଇଦେଇକି ଶୋ ମାରିବି, ତାହେଲେ ବଟାନୀ ଅନର୍ସ ସବୁ ପିଲାଙ୍କର ଆସିଯିବ। ଯଦି କମର୍ସ ଦେଇଦେବି, ଶୋ ମାରିଦେବି, ତାହେଲେ ସବୁ କମର୍ସ ପିଲାଙ୍କର ଆସିଯିବ, ଠିକ୍ ଅଛି। ଯାହା ଆମେ ଅନର୍ସ ଚୁଜ୍ କରିବା ସେଇ ଅନର୍ସର ଲିଷ୍ଟ ପୁରା ଆସିଯିବ। ଯଦି କିଛି ଚୁଜ୍ ନ କରିବା, ଖାଲି ଶୋ ମାରିବା, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଆସିବ, ଅଲରେଡ଼ି ମୁଁ କହିଦେଇଛି। ତ ଏଠି ହଲ୍ ଟିକେଟ୍ ନମ୍ବର ଏଣ୍ଟ୍ରି କରିଦେଲେ ହଲ୍ ଟିକେଟ୍ ନମ୍ବରଟା ଏଇଠି ଶୋ କରିବ, ପିଲାର ନାଁ ଶୋ କରିବ, ପି ଜି ସବଜେକ୍ଟ ତୁମର କ'ଣ ଥିଲା, ଜେନେରାଲ ର୍ୟାଙ୍କ କେତେ ଅଛି ସେଇଟା ଶୋ କରିବ, ଏବଂ ପିଲାର ମାର୍କ କେତେ ଅଛି ଏଣ୍ଟ୍ରାନ୍ସରେ, କ୍ୟାରିୟର କେତେ ମିଳିଛି, ଟୋଟାଲ୍ ଉପରେ କେତେ ଅଛି, ଠିକ୍ ଅଛି। ତ ସେ ଅନୁସାରେ ଏମିତି ପାଇଯିବେ। ଏସ୍ସି ଏସ୍ ଟି ପିଲାମାନଙ୍କର ସେମାନଙ୍କର ଜେନେରାଲ ର୍ୟାଙ୍କ ଶୋ କରିବ, ତା ସହିତ ଏସ୍ସି ର୍ୟାଙ୍କ କିମ୍ବା ଏସ୍ ଟି ର୍ୟାଙ୍କ, ଯାହାର ଯେଉଁ କାଟାଗୋରୀ ସେ କାଟାଗୋରୀ ୱାଇଜ୍ ମଧ୍ୟ ର୍ୟାଙ୍କ ଶୋ କରିବ, ଠିକ୍ ଅଛି। ଏମିତି ଭାବରେ ତୁମର ମେରିଟ୍ ଲିଷ୍ଟ ଚେକ୍ କରିବ ଷ୍ଟେଟ୍ ୱାଇଡ୍ ଏବଂ ସବଜେକ୍ଟ ୱାଇଜ୍ ବା ଅନର୍ସ ୱାଇଜ୍ ମେରିଟ୍ ଲିଷ୍ଟ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।